Let's go. अरे उछुड़ जे छुआटा पाउडर खाकि जेल भितर चिकित्सा नाडा तर बापाटा जे फिल्म रो हीरो रोल करजो शाहरुख खान सारू सारू नु हेबे शाहरुख खान मोको बेकारिया न कोटा कोटा कोची शाहरुख खान से जे तर छुआटा जे पाउडर खाकि जेल को गला मु फर्स्ट टाइम सुनु छु जे पाउडर के खाइने जेल को नै जाने बे से छुआटा पाउडर खाइ नथिबो अमर तो आडा छुआटा सब पाउडर बडा मोर नगै छेंदी सेटा भी छान छुआटा ते मोर नगै त नगै त पाटी के पज जाइबो ना नाक को पज जाइबो बेकारिया न कोटा तक नै गे जेल रो भर्ती कर दे छेंदी ସେଟା ଅଲଗା ପାଉଡର ପାଉଡର ବି ଅଲଗା ଥାଇକି ମୁଁ ଜାଣିନି ମୁଁ କହୁଛି ଆମର ଯେମିତି ଇସ୍ପଣ୍ଡ ପାଉଡର ସେମିତି ସବୁବେଳେ ଇସ୍ପଣ୍ଡ ପାଉଡର ନଗେଇଛନ୍ତି ବୋଧେ ମୁଁ ବି ନଗେଇକି ସବୁବେଳେ ଯାଉଛି ଓ ସେଟା ନିଶା ହଉଛୁ ଆରେ ବାଞ୍ଚା ତୋର ଯଦି ନିଶା ଖାଇତେ ଇଚ୍ଛା ଥିଲା ମୋତେ କହିଲୁନି ଆମର ଘର ଆଡ଼େ ଆସିଥାନ୍ତୁ ପୁରା ହାଣ୍ଡିଆ ପୁରା ବେଲେ ଖାଇକି ଯାଇଥାନ୍ତୁ ନିଶା ତୋର ମୁଣ୍ଡ ଝିମଝିମେଇ ଦେବ ପୁରା ଆଉ କିଛିଟା ଅଧିକା ହବ ନିଶା ଖାଇନି ମୁଣ୍ଡଟା ଝିମଝିମ ଡାକିବ ଟିକେ ବୁଲେଇ ଚୁଲେଇ ହବ ଏମିତି ତ ଆଉ କିଛିଟା ନା ନା ରସି ପାଣି ପିଇଥାନ୍ତୁ ନିଶାକୁ ନିଶା ହେଇଥାନ୍ତା ପେଟଟା ବି ଥଣ୍ଡା ହେଇଥାନ୍ତା ବେକାରରେ ଅନୁକଟା ଯେ ଆଚ୍ଛା ତାପରେ ବି ନହେଲେ ଯଦି ତୋର ସେଠାର ମନ ନ ମାନିଛୁ ଆସିକା ଫୁଟି ପିଇଥାନ୍ତୁ ନହେଲେ ଆମର ସେଠି ମିଳୁଛି ନାଲିଆ ବୋତଲ ସବୁ ପିଇଥାନ୍ତୁ କେହି ଧରିବିନି ଯେମାନେ ଧରିବା ଲୋକ ସେମାନେ ଦେଉଛନ୍ତି ଧରିବେ କିଛି ନାହିଁ ଧରିବାର କିଏ ନାହିଁ ତୁ ସେଗୁଡ଼ା ପିଇଥାନ୍ତୁ ତୁ ସେ ପାଉଡର ଖାଇକି ଖାଇବା ଜିନିଷ ଭାତ ଭୁଜା ସେଗୁଡ଼ା ଖା ନା ପାଉଡର ଖାଇବି ମୁଁ ବାପର ବେଶୀ ପଇସା ଅଛି ଯୁଦୁର ତୋର ବାପର ବେଶୀ ପଇସା ଅଛି ପଳିଆ ଗୋଟେ ହାଣିଆ ଭାଟିଟା ଆମର ଏଇଟା କିଣିନେ ଡେଲି ଦିବେଲା ନାକ ପିଇବୁ ତୋର ଦେହକୁ ଦେହ ପତଳା ସତଳା ହେଇଛୁ ଦେହକୁ ଦେହ ତୋର ବନିବ ସୁସ୍ଥ ସବଳ ରହିବୁ ପେଟ ଥଣ୍ଡା ହବ ନିଶାକୁ ନିଶା ହବ ଯାତ୍ରା ଚଳିଛି ଶୁଣ ଆଉ ଏଥର ଜେଲରୁ ବାହାରି ନାହିଁ ତୁ ଆଉ ସେ ପାଉଡର ଫାଉଡର ଖାଇବୁନି ଭାତ ଭୁଜା ଖାଇବୁ ଘରେ ରହିବୁ ଶାନ୍ତିର ତୋର ବାପଟା ଶୁଣି ଯାଇକି କାନ୍ଦୁଛୁ ଦେଖୁଛୁ ନା କେମିତି ତୋର ବାପର କାନ୍ଦିବା ଷ୍ଟାଇଲଟା ବି ଅଲଗା ଅଛି ପୁରା ଏମିତି ଏମିତି ହେଇକି କାନ୍ଦୁଛି ତୋର ବାପ ତୋକେ ମୋ କିଏ ଉଦା କରିଦେଉଛି ସବୁ ସେମିତି କରିବୁନି ଆଉ ଆସିବୁ ଘରେ ଶାନ୍ତିରେ ଶୃଙ୍ଖଳାରେ ରହିବୁ ସେ ପାଉଡର ଫାଉଡର ଖାଇକି ଯାତ୍ରା କରିବୁନି ଭାତ ଭୁଜା ଖା ନା ହାଣ୍ଡିଆ ଖାଇବା ଲୋକଟା